ଏସିଆ କପ୍ ମ୍ୟାଚ୍ରେ ଭାରତ ଏବଂ ପାକିସ୍ତାନର ଯେଉଁ ମ୍ୟାଚ୍ ଚାଲିଥିଲା ତା ଦେହରେ ଭାରତ ଯେଉଁ ବୃହତ୍ତମ ୱିନିଂ କରିଛି ସେଥିପାଇଁ ଆମେ ବାଲୁକା ଚିତ୍ରକଳା ମାଧ୍ୟମରେ ଏଣ୍ଟାର ଭାରତୀୟ ଟିମ୍କୁ ବହୁତ ବହୁତ ଶୁଭେଚ୍ଛା ଜଣାଇଛୁ ଏବଂ ବିଶେଷ କରି 13 ଫୁଟ ଲମ୍ବର ଗୋଟେ କ୍ରିକେଟ୍ ବ୍ୟାଟ୍ ଏବଂ ତା ସହିତ ଡିଫରେଣ୍ଟ ଷ୍ଟିଲ୍ ବାଉଲ୍ରେ କଲର୍ ଦେଇକରି ଆମେ ତାକୁ ଇନଷ୍ଟଲେସନ୍ ସ୍କଲ୍ପଚର୍ସ କ୍ରିଏଟ୍ କରୁଛୁ ଏବଂ ବିଶେଷ କରି ବିରାଟ କୋହଲି ଏବଂ କେ ରାହୁଲ ଏବଂ ଅଦର ଟିମ୍ ମେମ୍ବରଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।